हेलो फ्रेंड्स देखंतु मो घरे मो देवदेव महादेव को एवं भगवान कृष्ण एवं प्रभु राम एवं कृष्ण जगन्नाथ बलभद्र सुभद्रा राधा कृष्ण महावीर हनुमान एवं जगतरनाथ जगन्नाथ कालिया साहंत हनुमान एवं माँ लक्ष्मी को मध्य मु पूजा करि थाए। तो यह मोर प्रत्येक दिनर देवता मो बापा माँ पूजी आसुथिले तो मो पूजीबी यह मोर रीतिदिनिया भगवान आमर समर्पण लगी रही। तो फ्रेंड्स राम सिया राम जय जय राम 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 जय श्री राम। काहीं राम राम परी राजा नहीं, काहीं सीता सीता परी सती नहीं। काहीं राम राम परी राजा नहीं, काहीं सीता सीता परी सती नहीं। लक्ष्मण पराए भाई जगते मिलिबे नहीं, हनुमान परी भक्त कोटिए रे गोटे सेही। काहीं राम राम परी राजा नहीं, काहीं सीता परी सती नहीं। जय श्री राम। रामायण यही शिक्षा दिए जीवन रे आमे राम होबा रावण होबा, माँ होबा तो कौशल्या बलिया होबा, बापा होबा तो दशरथंग बलिया होबा, भाई होबा तो लक्ष्मण भरत शत्रुघ्न परी होबा, आउ वीर होबा तो रामंक परी होबा। कौशल्या पराए माता मकर में देवु विधाता, दशरथ परी पिता तबुरे भाग्य विधाता। काहीं राम परी राजा नहीं, काहीं सीता परी सती नहीं। भरत पराए भाई जगते मिलिबे नहीं, सबरी परी तपस्वी कोटिए रे गोटे सेही। काहीं राम परी राजा नहीं, काहीं सीता परी सती नहीं। सीता को ठाब करने को जाई राम लक्ष्मण जेतेबेले सुग्रीवଙ୍କ पाखरे पहुंचिले, सुग्रीव किछि अलंकार आनी देखेले एवं कहले यह आपणकर की। पाउंजी चिन्हिले, चूड़ी चिन्हिले, किंतु कानफुल को जानी पारिले लक्ष्मण भाउजंकर, कारण से केबे भाउजंकर मुह देखि नथिले। ये होछि संपर्क।
ପକ୍ଷୀ ଗୋଟିଏ ଗୋଟେ ସେହି କାହିଁ ରାମ ରାମ ପରି ରାଜା ନାହିଁ କାହିଁ ସୀତା ସୀତା ପରି ସତୀ ନାହିଁ ମନ୍ଦୋଦରୀ ପରି ପତ୍ନୀ ଜଗତେ ମିଳିବେ ନାହିଁ ରାବଣକୁ ଧର୍ମ କଥା ବୁଝେଇଥିଲେ ଯେ ସେହି କାହିଁ ରାମ ରାମ ପରି ରାଜା ନାହିଁ କାହିଁ ସୀତା ସୀତା ପରି ସତୀ ନାହିଁ। ଜୟ ହୋ। ମୃତ୍ୟୁ ଶଯ୍ୟାରେ କୁମ୍ଭକର୍ଣ୍ଣ ବିଭୀଷଣକୁ ଡାକି ପଚାରିଲେ ତୁ ଶତ୍ରୁର ପକ୍ଷ ନେଲୁ ଆଜି ଆମ ବଂଶ ବୁଡ଼ିଗଲା ଆମ ରାଜ୍ୟ ସରିଗଲା କିନ୍ତୁ ଏତିକି ଜାଣିଥା ତୁ ଏଇଠି ରଜା ହବୁ କିନ୍ତୁ ତୋର କେହି ପ୍ରଜା ନଥିବ କାରଣ ଭାଇ ସାଙ୍ଗରେ ଭାଇ ରହିବା କଥା ଭାଇ ଶତ୍ରୁର ନୁହଁ ରାବଣ ପରାଏ ଶତ୍ରୁ ଜଗତେ ମିଳିବେ ନାହିଁ କର୍ମ ଲଙ୍ଘନ କଲାରୁ ମରଣ ଲୋଭିଲା ସେହି କାହିଁ ରାମ ପରି ରାଜା ନାହିଁ କାହିଁ ସୀତା ପରି ସତୀ ନାହିଁ ତ୍ରିଜଟା ପରାଏ ମାତା ଜଗତେ ମିଳିବେ ନାହିଁ ଜାଣିଥା ଅଶୋକ ବନରେ ରହି ସୀତାଙ୍କୁ ଜଗିଲେ ସେହି କାହିଁ ରାମ ପରି ରାଜା ନାହିଁ କାହିଁ ସୀତା ପରି ସତୀ ନାହିଁ। ହରି ବୋଲ। ମୃତ୍ୟୁ ଶଯ୍ୟାରେ ରାବଣଙ୍କୁ ଯାଇ ଲକ୍ଷ୍ମଣ ପଚାରିଲେ ହେ ଦଶାନନ ତମେ ଜ୍ଞାନରେ ବୁଦ୍ଧିରେ ସମ୍ପତ୍ତିରେ ବୟସରେ ସବୁଥିରେ ମୋ ଭାଇ ଠାରୁ ଶ୍ରେଷ୍ଠ ହେଲେ ତମେ ହାରିଗଲ କେମିତି ରାବଣ ଚମତ୍କାର ଉତ୍ତର ଦେଲେ କହିଲେ ରାମ ସହିତ ତା ଭାଇ ଥିଲା ଆଉ ମୋ ସହିତ ମୋ ଭାଇ ନଥିଲା ବିଭୀଷଣ ପରି ଭକ୍ତ ଜଗତେ ମିଳିବେ ନାହିଁ ଅଯୋଧ୍ୟା ପରି ନଗରୀ ଗୋଟିଏ ଗୋଟେ ସେହି କାହିଁ ରାମ ପରି ରାଜା ନାହିଁ କାହିଁ ସୀତା ପରି ସତୀ ନାହିଁ ହରେ କୃଷ୍ଣ ହରେ ରାମ ଅଯଥାରେ ମୂଢ଼ ମନ ଭବ ସିନ୍ଧୁ ପାରି କରି ଦେବେ ପ୍ରଭୁ ଭଗବାନ କାହିଁ ରାମ ପରି ରାଜା ନାହିଁ। ତ ଫ୍ରେଣ୍ଡସ୍ ଆଜି ହେଉଛି ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଯାହାକି ଅଯୋଧ୍ୟା ନଗରୀରେ ହେଉଛି। ତ ଆମର ସେତିକି ଭାଗ୍ୟ ନାହିଁ କି ଭଗବାନଙ୍କର ଆମର ଡୋରି ଲାଗିନି ଯାହା ଫଳରେ ଆମେ ଅଯୋଧ୍ୟା ନଗରୀକୁ ଯାଇପାରୁନୁ
କି ତାଙ୍କର ପ୍ରାଣ ପ୍ରତିଷ୍ଠାର ଦୃଶ୍ୟ ଆମେ ଦେଖିପାରୁନୁ। ସୋ ଏତିକି ଆମେ କେବଳ ପ୍ରଭୁ ରାମଙ୍କୁ ନିଜ ହୃଦୟରେ ମନରେ ଭଗବାନଙ୍କୁ ଡାକୁଛୁ। ପ୍ରଭୁ ରାମ ଆମ ହୃଦୟରେ ଏ ବ୍ରହ୍ମାଣ୍ଡରେ ଏ ପୃଥିବୀରେ କ'ଣ କ'ଣରେ ବାସ କରିଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଖୁସିରେ ଏବଂ ଭଲରେ ଆନନ୍ଦରେ ଜୀବନଯାପନ କରନ୍ତୁ। ଏତିକି ମୁଁ କେବଳ ଆଜି ଏହି ରାମ ପ୍ରତିଷ୍ଠା ବା ରାମ ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟା ନଗରୀର ଏହି ଶୁଭ ଦିନରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ସବୁ ଜୀବଜଗତରେ ସବୁ ପ୍ରାଣୀ ସବୁ ଜୀବଜଗତର ପ୍ରତ୍ୟେକଟି ପ୍ରାଣୀ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଭଲ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ପ୍ରଭୁ ହେ ରାମ ପତିତ ପାବନ ପ୍ରଭୁ ଶ୍ରୀରାମ, ଆପଣଙ୍କୁ ମୋର ଏଇ ଘରୁ ଥାଇ ମୁଁ ଆପଣଙ୍କୁ ଦଣ୍ଡବତ ହେଉଛି ପ୍ରଭୁ। ଆପଣଙ୍କୁ ମୁଁ ଏଇଠାରୁ ହିଁ ପ୍ରାର୍ଥନା କରୁଛି, ଯେବେ ମୋ ଭାଗ୍ୟରେ ଡୋରି ଲାଗିବ, ଯେବେ ମୋ ଭାଗ୍ୟରେ ଆପଣଙ୍କର ଆଶୀର୍ବାଦ ପଡ଼ିବ, ତ ମୁଁ ନିହାତି ଯେମିତି ହେଲେ ବି ଆପଣଙ୍କ ପାଖକୁ ଯିବି ବୋଲି ମୁଁ ମଧ୍ୟ ମନ କରିଛି। ପ୍ରଭୁ ମୋତେ ଖୁସିରେ ରଖିଥାନ୍ତୁ ଏବଂ ସାରା ଦୁନିଆକୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଏତିକି କହି ଭିଡ଼ିଓକୁ ଏଇଠି ରଖୁଛି। ପୁଣି ନୂଆ ଏକ ବ୍ଲଗ୍ ଭିଡ଼ିଓରେ ଦେଖା ହେବା। ସୋ ରହୁଛି। ଜୟ ଶ୍ରୀରାମ।